ହ୍ୟାଲୋ, ହାଏ, ନମସ୍ତେ ଏଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ ସମସ୍ତେ ଏବଂ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। And welcome back to my channel, Shreyansh Mama's Study World। ଆଜିର ଥମ୍ବନେଲ୍ରୁ ଆପଣମାନେ ଜାଣିପାରିଥିବେ ଆଜି କେଉଁ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ, ଆଜି ଆମେ କେମିତି ଷ୍ଟ୍ରାଟେଜି ବନେଇବା, ସେହି ବିଷୟରେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ କହି ରଖିଛି ଯେ ଓପିଏସ୍ସି, ଓସିଏସ୍ରେ ମୁଁ ବିଗିନର୍, କିନ୍ତୁ ମୁଁ ମୋ ଲେଭଲରେ ଯେତିକି ହୋଇପାରିବ ସେତିକି ଆପଣମାନଙ୍କୁ ହେଲ୍ପ କରିବାକୁ ଟ୍ରାଏ କରିବି। କାରଣ ମୁଁ ବି ବହୁତ ଜଣଙ୍କୁ ପ୍ରଥମେ ବହୁତ ହେଲ୍ପ ମାଗିଥିଲି, ପ୍ଲିଜ୍ ସେଥିରେ କ'ଣ କ'ଣ ପ୍ରୋସେସ୍ ଅଛି କୁହନ୍ତୁ ଏବଂ କେଉଁ ସବଜେକ୍ଟ ଅପସନାଲ୍ ରଖିଲେ ଭଲ ହେବ, ପ୍ଲିଜ୍ କୁହନ୍ତୁ, ମୁଁ ଠିକ୍ସେ ଜାଣିପାରୁନି। କାରଣ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଏହି ଏକ୍ଜାମ୍ସ କେହି ବି ଦେଇନାହାନ୍ତି। ତେଣୁ ମୁଁ ବହୁତ ଜଣଙ୍କୁ ହେଲ୍ପ ମାଗିଥିଲି। ହଁ, ଅବଶ୍ୟ କେତେ ଜଣ କହିଥିଲେ ଆଉ ଅନ୍ୟ କେତେ ଜଣ ଟାହିଟାପରା କରିଥିଲେ, "ଆରେ, ତୁ ପାରିବୁନି। ଆରେ, ଏହି ଏକ୍ଜାମ୍ର ଦୁନିଆ ପ୍ରୋସେସ୍ ଅଛି। ପ୍ରିଲିମ୍ସ ଦେ, ପୁଣି ମେନ୍ସ ଦେ, ଏତେ ଲମ୍ବା ପ୍ରୋସେସ୍, ତୁ ଯାଇପାରିବୁନୁ। ବରଂ ଭଲ ହେବ ଆଉ କ'ଣ ପ୍ରାଇଭେଟ୍ ଜବ୍ ଦେଖିକି ରହିଯା।" ଏମିତି ବହୁତ ସାରା ଲୋକ କହିଥିଲେ। ହେଲେ ମୋର ମୋ ନିଜ ଉପରେ ବିଶ୍ୱାସ ଅଛି ଏବଂ ସେଇ ବିଶ୍ୱାସକୁ ଆଖି ଆଗରେ ରଖି, ଦୃଢ଼ ମନୋବଳ ରଖି ଆଗକୁ ବଢ଼ି ଚାଲିଛି। ଦେଖାଯାଉ କ'ଣ ହେଉଛି ଆଉ କେତେ ଦୂର ଯିବାକୁ ପସିବଲ୍ ହେଉଛି। କାରଣ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ଏହି ଏକ୍ଜାମକୁ ଦେଇନାହାନ୍ତି। ତେଣୁ ମୁଁ ଡିସାଇଡ଼୍ କରିଛି, ବହୁତ ଷ୍ଟ୍ରଙ୍ଗଲି ଭାବରେ ପ୍ରିପାରେସନ୍ କରିବି। କାରଣ a goal is nothing without a plan। ତ ନିଜକୁ ବହୁତ ସ୍ମାର୍ଟଲି ଭାବରେ ଦୃଢ଼ ରଖିକି ପ୍ଲାନ୍ କରିବି ଏବଂ ନିଜ ଷ୍ଟ୍ରାଟେଜିକୁ ଦୃଢ଼ ସେ ବନେଇବି। ଏବଂ ଆପଣମାନେ ମଧ୍ୟ ଦୃଢ଼ ରଖିକି ନିଜ ମନୋବଳକୁ ଦୃଢ଼ କରନ୍ତୁ ଏବଂ ଦୃଢ଼ ହିସାବରେ ରହିକି ପ୍ଲାନ୍ କରନ୍ତୁ ଏବଂ ନିଜ ଷ୍ଟ୍ରାଟେଜି ବହୁତ ସ୍ମାର୍ଟଲି ବନାନ୍ତୁ। ମୁଁ କେମିତି ମୋ ଷ୍ଟ୍ରାଟେଜି ରଖିଛି, ଚାଲନ୍ତୁ ଦେଖିବା। ଯଦି ଆପଣଙ୍କୁ ମୋ ଷ୍ଟ୍ରାଟେଜି ଭଲ ଲାଗୁଛି, ତାହେଲେ ଫଲୋ କରନ୍ତୁ ଏବଂ ମୋ ସହିତ କନେକ୍ଟ ହୁଅନ୍ତୁ। କାରଣ ମୁଁ ପ୍ରଥମରୁ କହି ରଖିଛି, ଆମେ ସମସ୍ତେ ମିଶିକି ପ୍ରିପାରେସନ୍ କରିବା, ମିଶିକି ସକ୍ସେସ୍ ହେବା। ଯେମିତି ମୁଁ ପୂର୍ବରୁ ଆପଣମାନଙ୍କୁ କହି ରଖିଛି, ଓପିଏସ୍ସି, ଓସିଏସ୍ ପାଇଁ ଷ୍ଟ୍ରାଟେଜି ବନେଇବା ପୂର୍ବରୁ ପ୍ରଥମତଃ ଆମକୁ ଦୁଇଟା ଜିନିଷ ବହୁତ ହି ଦରକାର। ପ୍ରଥମତଃ ହେଲା ଓପିଏସ୍ସି, ଓସିଏସ୍ ସିଲାବସ୍ ଥିବା ନିହାତି ଦରକାର। ଦେନ୍ ସେକେଣ୍ଡ ହେଲା ପ୍ରିଭିୟସ୍ ଇୟର୍ କ୍ୱଶ୍ଚିନ୍ସ ଥିବା ଦରକାର। କେମିତି ପାଇବେ ଏସବୁ? ଓପିଏସ୍ସି ସିଲାବସ୍ ବା ପ୍ରିଭିୟସ୍ ଇୟର୍ କ୍ୱଶ୍ଚିନ୍ସ ସବୁ କେମିତି ପାଇବା ନା ଓପିଏସ୍ସି ୱେବସାଇଟ୍କୁ ଯାଇପାରିବା ଏବଂ ଓପିଏସ୍ସି ୱେବସାଇଟ୍ରୁ ହିଁ ମୁଁ ଭାବେ ବେଷ୍ଟ। ସେଟାକୁ ଯାଇକି ଆମେ ସିଲାବସ୍ ଡାଉନଲୋଡ଼୍ କରିବା ଏବଂ ପ୍ରିଭିୟସ୍ ଇୟର୍ କ୍ୱଶ୍ଚିନ୍ ସବୁ ଡାଉନଲୋଡ଼୍ କରିକି ଦେଖିବା। କାରଣ ବହୁତ ସାରା ଚ୍ୟାନେଲ୍ ଅଛି, ଆମେ ସେ ସବୁଥିରୁ ନ ସର୍ଚ୍ଚ କରିକି ଆମେ ଡାଇରେକ୍ଟ ଓପିଏସ୍ସି ୱେବସାଇଟ୍କୁ ଯାଇକି ଆମେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବା। ଆପଣମାନଙ୍କୁ ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱଶ୍ଚିନ୍କୁ ସାଇଡ଼୍ରେ ରଖିକି ଆମମାନଙ୍କୁ ଷ୍ଟ୍ରାଟେଜି ବନେଇବାର ଅଛି। ଯାହା ବି ସିଲାବସ୍ ଅଛି, ମୁଁ ତାକୁ ଡିଭାଇଡ଼ ଡିଭାଇଡ଼ କରିଦେଇଛି। କାରଣ ପ୍ରଥମେ ତ ଆମକୁ ଜାଣିବାର ଅଛି ହିଷ୍ଟ୍ରି। ଦେନ୍ ଆସିଲା ହିଷ୍ଟ୍ରିରେ ancient and medieval history, Odisha history, ତାପରେ ଓଡ଼ିଶା geography, political, economic, environmental economics, ତାପରେ ଆସିଲା ଆମର ସୋସିଓଲୋଜି। ଏତିକି ସବୁ ଆମକୁ ଜାଣିବାର ଅଛି। ଦେନ୍ ଆମକୁ ଏଥିକ୍ସ ଜାଣିବାର ଅଛି, ଓଡ଼ିଶା ଜିକେ, ଆଉ ଡେଲି ଆମକୁ ହିନ୍ଦୁ ଆନାଲିସିସ୍ କରିବାର ଅଛି, ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବାର ଅଛି, କରେଣ୍ଟ ଆଫେୟାର୍ସ ଦେଖିବାର ଅଛି। ଏଇସବୁ ଟାଇପ୍ସ ଗୁଡ଼ାକୁ ମୁଁ ଡିଭାଇଡ଼ କରିଦେଇଛି। କାରଣ ଓପିଏସ୍ସି ଷ୍ଟ୍ରାଟେଜିରେ ଆମର ବହୁତ ସାରା ପ୍ରୋସେସ୍ ଅଛି। ପ୍ରଥମତଃ ମୁଁ ୱାନ୍ ଇୟର୍ ଟାର୍ଗେଟ୍ ନେଇଛି, କାରଣ ଏଇଟା ବହୁତ ଲଙ୍ଗ୍ ଟର୍ମ ପ୍ରୋସେସ୍, ସିଲାବସ୍ ବହୁତ ସାରା ଅଛି। ଆଉ ହୁଏତ ଆମେ 2 ମାସରେ କମ୍ପ୍ଲିଟ୍ କରିପାରିବାନି। ତ ମୁଁ ୱାନ୍ ଇୟର୍ ଟାର୍ଗେଟ୍ ରଖିଛି। ୱାନ୍ ଇୟର୍ ଟାର୍ଗେଟ୍କୁ ମୁଁ 4 ମନ୍ଥ, 4 ମନ୍ଥ ହିସାବରେ ଡିଭାଇଡ଼ କରିଛି। ଦେନ୍ ୱିକଲି ଟାର୍ଗେଟ୍ କିଛି ରଖିଛି, ପୁଣି ଡେଲି ଟାର୍ଗେଟ୍ କିଛି ରଖିଛି। ଡେଲି ଟାର୍ଗେଟ୍ରେ ମୁଁ କ'ଣ କ'ଣ ରଖିଛି ନା NCERT reading, PYQ solution, ତାପରେ ସିଲାବସ୍ ରିଡ଼ିଂ। କାରଣ syllabus reading is the best important। ସିଲାବସ୍କୁ ମନେ ରଖିବାଟା ମୁଁ ବେଷ୍ଟ ଥିଙ୍ଗ ବୋଲି ଭାବେ। ଦେନ୍ ଆସିଲା ଇଂଲିଶ ଏସେ ପ୍ରାକ୍ଟିସ୍ କରିବା, ଓଡ଼ିଆ ଏସେ ପ୍ରାକ୍ଟିସ୍ କରିବା। ଯେହେତୁ ଆମେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲେ, ତ ଆମର ଇଂଲିଶ ସେତେଟା ଷ୍ଟ୍ରଙ୍ଗ ନାହିଁ। ତେଣୁ ମୁଁ ଡିସାଇଡ଼୍ କରିଛି, ଇଂଲିଶ ଗ୍ରାମାରକୁ ସବୁଦିନ କିଛି ନା କିଛି ପ୍ରାକ୍ଟିସ୍ କରିବି ଆଣ୍ଡ ସ୍ପୋକେନ୍ ଇଂଲିଶକୁ ଇମ୍ପ୍ରୁଭ୍ କରିବି। ଦେନ୍ ଓଡ଼ିଆ ଗ୍ରାମାର ପ୍ରାକ୍ଟିସ୍ କରିବି, current affairs, answer writing, note making, newspaper reading, The Hindu analysis କରିବି। ଆଉ ଦେନ୍ ଇଣ୍ଟରଭ୍ୟୁ ଇଣ୍ଟରଭ୍ୟୁ ମକ୍ ପାଇଁ ମୁଁ ପ୍ରତ୍ୟେକ ଦିନ ମିରର ଆଗରେ କିଛି ନା କିଛି କହିବାକୁ ଟ୍ରାଏ କରେ। ଏଠି ପ୍ରଥମେ ମୁଁ ସିଲାବସ୍କୁ ମୋର ବାଇ ହ୍ୟାଣ୍ଡ ଲେଖିକି ମୁଁ ରଖିଛି। ଆପଣମାନେ ପ୍ରିଣ୍ଟ ଆଉଟ୍ ବି ମଧ୍ୟ କାଢ଼ିପାରିବେ। ଦେନ୍ ସିଲାବସ୍ ପ୍ରଥମେ ମୁଁ ଲେଖି ରଖିଲା ପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ପାଇଁ ମୁଁ କିଛିଟା ଗାଇଡ଼ ବୁକ୍ ବି ରଖିଛି ମୋ ପାଖରେ। ଦେନ୍ ଏଇ ସବୁକୁ ମୋ ସାଇଡ଼୍ରେ ରଖିକି ମୁଁ ମୋର ଷ୍ଟ୍ରାଟେଜି ବନେଇଛି। ଫର୍ ମନ୍ଥ ହିସାବରେ ବା ଫର୍ ମନ୍ଥ ଲାଗେ ଟାର୍ଗେଟ୍ ରଖିକି ମୁଁ ବନେଇଛି। ଷ୍ଟେଜେସ୍ ତାର ଅଛି ପ୍ରିଲିମ୍ସ, ମେନ୍ସ, ଦେନ୍ ଇଣ୍ଟରଭ୍ୟୁ। ପ୍ରିଲିମ୍ସ ବେସିକାଲି ତ ଜୁନ୍ ଡିସେମ୍ବର ହୁଏ, ମେନ୍ସ ଅଗଷ୍ଟ କି ସେପ୍ଟେମ୍ବରରେ ହୁଏ। ତ ମୁଁ ୱାନ୍ ଇୟର୍ ପୁରା ମାନେ ବେସିକାଲି ଫୋକସ୍ କରିକି ପଢ଼ାକୁ ମୋର ଷ୍ଟ୍ରଙ୍ଗ କରିବି, ଦେନ୍ ନେକ୍ସଟ ମୁଁ ଆପ୍ଲାଏ କରିବି। ମୁଁ ପ୍ରଥମେତଃ ଫୋର୍ ମନ୍ଥସରେ, ପ୍ରଥମତଃ ଫୋର୍ ମନ୍ଥସରେ ଏନସିଇଆରଟି ଷ୍ଟଡି ଏସବୁ, ମାନେ 2 ମନ୍ଥ ମୁଁ ଏନସିଇଆରଟି ଷ୍ଟଡି କରିବି। ତାପରେ ପିୱାଇକ୍ୟୁ ସଲ୍ୟୁସନ୍ କରିବି, ଦେନ୍ ନୋଟ୍ସ ବନେଇବି ଏନସିଇଆରଟିର, ଦେନ୍ ସିଲାବସ୍ ରିଡ଼ିଂ କରିବି। ଏଇସବୁ ପ୍ରଥମ 2 ମନ୍ଥରେ ସରିଲା ପରେ ଆଉ 2 ମନ୍ଥରେ ମୁଁ ଜିକେ ପଢ଼ିବି, ଜିଏସ୍ 1 ଆଉ ଜିଏସ୍ 2 ଆଉ ଅପସନାଲ୍ ଅପସନାଲ୍ ମୋ ପେପର୍ ଯେଉଁ ମୁଁ ଇକୋନୋମିକ୍ସ ରଖିବି, ସେଇଟା ମୁଁ ସଲ୍ୟୁସନ୍ କରିବି। ଦେନ୍ 4 ମନ୍ଥସ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆଉ ବାକି 4 ମନ୍ଥସରେ ଜିଏସ୍ 3କୁ କମ୍ପ୍ଲିଟ୍ କରିବି, ଜିଏସ୍ 4କୁ କମ୍ପ୍ଲିଟ୍ କରିବି, ଦେନ୍ ଅପସନାଲ୍ 2କୁ ମୋର କମ୍ପ୍ଲିଟ୍ କରିବି, ଦେନ୍ ମକ୍ ଟେଷ୍ଟ ଦେବି, ଡିଫରେଣ୍ଟ ଟାଇପ୍ସର, ଡିଫରେଣ୍ଟ ଚ୍ୟାନେଲ୍ସର ମକ୍ ଟେଷ୍ଟ ଦେବି। ଦେନ୍ ନୋଟ୍ସକୁ ମୁଁ ଯାହା ବି ଏନସିଇଆରଟିର ନୋଟ୍ସ କରିଥିବି, ତାକୁ ରିଭିଜନ୍ କରିବି। ଦେନ୍ ଆଉ 2 ମନ୍ଥ ମୁଁ କ'ଣ କରିବି ନା ଜିଏସ୍ 3କୁ ଆଉ ଅଳ୍ପ ଯେଉଁ ମୋର କିଛି ଥିବ, ସେ ପାର୍ଟକୁ ମୁଁ କମ୍ପ୍ଲିଟ୍ କରିବି। ଜିଏସ୍ 4ର ବି ସେଇ ଅଧା ପାର୍ଟକୁ କମ୍ପ୍ଲିଟ୍ କରିବି, ଅପସନାଲ୍ 2ର ବି ସେଇ ପାର୍ଟକୁ ମୁଁ କମ୍ପ୍ଲିଟ୍ କରିବି, ମକ୍ ଟେଷ୍ଟ ଦେବି, ନୋଟ୍ସ ରିଭିଜନ୍ କରିବି। ଏଇ 4 ମନ୍ଥସ୍ ମୋର ଏଇ ଟାଇପ୍ ରହିବ। ଦେନ୍ ଲାଷ୍ଟ 4 ମନ୍ଥରେ ମୁଁ କ'ଣ କରିବି ନା ଜିଏସ୍ 1 ଯାହା ବି ମୁଁ ପଢ଼ିଥିବି, ସେସବୁକୁ ରିଭିଜନ୍ କରିବି। GS 1, GS 2, GS 3, GS 4, optional 1, optional 2, then previous year questions, prelims, ମେନ୍ସର ସବୁତକର ନୋଟ୍ସ ମୁଁ ରିଭିଜନ୍ କରିବି। ଦେନ୍ ଏଠି ମୁଁ ଦେଖାଉଛି ମୋର ଷ୍ଟ୍ରାଟେଜି କେମିତି ରଖିଛି। ଡେଲି ମୋର ଡେଲି ଟାର୍ଗେଟରେ ମୁଁ ତ ପ୍ରଥମତଃ କହିଦେଇଛି, ଇଂଲିଶ ଏସେ ପ୍ରାକ୍ଟିସ୍ କରିବି, ଓଡ଼ିଆ ଏସେ ପ୍ରାକ୍ଟିସ୍ କରିବି, English grammar, Odia grammar, current affairs, answer writing, note making, interview। ଏହିପରି ଭାବରେ ମୋର ଷ୍ଟ୍ରାଟେଜି ମୁଁ ବନେଇଛି। ଯଦି ଆପଣମାନଙ୍କୁ ମୋ ଷ୍ଟ୍ରାଟେଜି ଭଲ ଲାଗିଛି, ତାହେଲେ ଆପଣମାନେ ଫଲୋ କରନ୍ତୁ। ଏବଂ ସମସ୍ତଙ୍କର ତ ଷ୍ଟ୍ରାଟେଜି ସମାନ ହୋଇପାରିବନି, କାରଣ ଆପଣମାନଙ୍କର ୱିକନେସ୍ ବା ଆପଣମାନଙ୍କର ଷ୍ଟ୍ରେଙ୍ଗନେସ୍ କେଉଁଟା, ତ ଆପଣମାନେ ସେହିକୁ ମାନେ ସେଇ ସବଜେକ୍ଟକୁ ଆଧାର କରିକି ଆପଣମାନଙ୍କର ଷ୍ଟ୍ରାଟେଜି ବନେଇ ପାରିବେ। ମୋର ୱିକନେସ୍ କ'ଣ ଅଛି, ମୋର ଷ୍ଟ୍ରଙ୍ଗନେସ୍ ମାନେ କ'ଣ ଅଛି, ତାକୁ ଧରିକି ମୁଁ ମୋର ଷ୍ଟ୍ରାଟେଜି ବନେଇଛି। ଏବଂ ଆପଣମାନେ ମଧ୍ୟ ଆପଣ ନିଜର ଷ୍ଟ୍ରାଟେଜି ବନାନ୍ତୁ। ଆମେ ସମସ୍ତେ ମିଶିକି କନେକ୍ଟ ହୋଇକି ରହିବା, ମିଶିକି ପଢ଼ିବା ଏବଂ ମିଶିକି ସକ୍ସେସ୍ ହେବା। ଏଥିରେ ମୋର ଯଦି ଷ୍ଟ୍ରାଟେଜି ବନେଇବାରେ କୌଣସି ଜାଗାରେ ବି ମିଷ୍ଟେକ୍ ଦେଖାଯାଇଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ସଜେଷ୍ଟ କରନ୍ତୁ। ମୁଁ ମୋର ଷ୍ଟ୍ରାଟେଜିରେ ସୁଧାର ଆଣିବାକୁ ଚେଷ୍ଟା କରିବି। ଏଇ ଷ୍ଟ୍ରାଟେଜିକୁ ଆଧାର କରି ମୁଁ ମୋର ପଢ଼ାକୁ କଣ୍ଟିନ୍ୟୁ ରଖିବି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି ବା ଆପଣଙ୍କ ଲାଇଫ୍ରେ କିଛି ନା କିଛି ଜାଗାରେ ପ୍ରଭାବିତ କରିଛି ବା କିଛି ନା ଜାଗାରେ ଆପଣମାନଙ୍କୁ ପ୍ରଭାବ ପକେଇଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Do the subscribe my YouTube channel, Shreyansh Mama Study World। ମୁଁ ପୁଣି ଥରେ ଆପଣମାନଙ୍କ ନିକଟକୁ ଆସିବି, ଆପଣମାନଙ୍କୁ ମୋଟିଭେଟ୍ କରିବି, କାରଣ ରୁରାଲ୍ ଏରିଆସ୍ର ଝିଅ ହୁଅନ୍ତୁ ବା ବୋହୂ ହୁଅନ୍ତୁ, ସମସ୍ତଙ୍କୁ ମୋଟିଭେଟ୍ କରିବା ମୋର ଲକ୍ଷ୍ୟ ବା ମୋର କର୍ତ୍ତବ୍ୟ। ପୁଣି ଏକ ନ୍ୟୁ ବ୍ଲଗ୍ ଆସିବା ଯାଏଁ ୱେଟ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ନମସ୍କାର। Bye, take care.